ସାଙ୍ଗମାନେ ଆଜି ଫୁଲକୋବି ଅଣ୍ଡାରେ ଏକ ନୂଆ ଆଇଟମ୍ ବନେଇବା, ଯାହାକୁ ଆପଣମାନେ କେବେ ମଧ୍ୟ ଘରେ ବନେଇକିରି ଖାଇନଥିବେ। ଏହା ମୁଁ ଗ୍ୟାରେଣ୍ଟି ସହିତ କହିପାରିବି। ଏବଂ ଥରେ ବନେଇକିରି ଖାଇଲେ ଆପଣଙ୍କ ପାଟିରୁ ଏଇ ୱାର୍ଡଟା ନିଶ୍ଚୟ ବାହାରିବ, ୟମି ୟମି ୟମି। ତାହେଲେ ଚାଲନ୍ତୁ, ମୁଁ କିଚେନକୁ ଯାଇ ଗୋଟେ କୋବିଟେ ନେଲି, ତାକୁ ଫଟାଫଟ କାଟି ତାକୁ କରେଇରେ ଭଲ ଭାବରେ ଭାଜି ଗୋଟେ ତାଟିଆକୁ କାଢିଦେଲି। ତାପରେ ଅଣ୍ଡାକୁ ଗୋଟେ ତାଟିଆକୁ ଫଟାଇ ଅଳ୍ପ ଲୁଣ ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଗୋଟେ ଜରିରେ ବାନ୍ଧି ତାକୁ ସିଝାଇ ଦେଲି। ତାପରେ ଏହାକୁ କାଢି ସରୁ ସରୁ କରି କାଟି ରଖିଦେଲି। ତାପରେ ଗୋଟେ କରେଇ ବସେଇ ସେଥିରେ ତେଲ, ଜିରା, ପିଆଜ ପକାଇ ଭଲ ଭାବରେ ଭାଜିଦେଲି ଏବଂ ବାଟି ରଖିଥିବା ମସଲାକୁ ପକାଇ ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଖଡ଼ି ସେଥିରେ ଅଳ୍ପ ପାଣି ଦେଇଦେଲି। ତାପରେ ମୁଁ ଗୋଟେ ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇଦେଲି ଏବଂ ଭାଜି ରଖିଥିବା ଫୁଲକୋବି ଏବଂ ସରୁ ସରୁ କାଟି ରଖିଥିବା ଅଣ୍ଡାକୁ ମଧ୍ୟ ପକାଇଦେଲି। ତାପରେ ସ୍ୱାଦ ବଢେଇବା ପାଇଁ ମୁଁ ଗୋଟେ ମ୍ୟାଗି ମସଲା ପକାଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ଦେଲି। ଏଥର ଆମର ରେଡି ହେଇଗଲା ୟମି ଫୁଲକୋବି ଅଣ୍ଡାର ଟେଷ୍ଟି ତରକାରୀ। ଏହାକୁ ଝଟାଝଟ କାଢି ମୁଁ ଫଟାଫଟ ଶାଶୁ ମାଆକୁ ଦେଇଦେଲି ଏବଂ କେମିତି ହେଲା ପଚାରିବାରୁ ଶାଶୁ ମାଆ କହିଲେ ୟମି।